ଭଦ୍ରକର ଯେଉଁ ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଯେଉଁ ଷୋଳମପୁର ପଞ୍ଚାୟତର ମଣିନାଥପୁର, ଏ ମଣିନାଥପୁର ନିକଟରେ ଆମେ ଅଛୁ, ଯେଉଁଠିକି ଏଇ ମଣିନାଥପୁର ଦେଇ ଭଣ୍ଡାରୀପୋଖରୀ ଏବଂ ଭଦ୍ରକ ଠାରୁ ଏବଂ ଯାଜପୁରକୁ ଯୋଗାଯୋଗ କରାଯାଇଥାଏ। ଦେଖିପାରୁଥିବେ କିପରି ଭାବରେ ଏଇ ଯେଉଁ ରାସ୍ତାରେ ବର୍ତ୍ତମାନ ଆଣ୍ଠିଏ ପାଖାପାଖି ପାଣି ରହିଛି, ଯାହାକି ଲୋକମାନେ ଯିବା ଆସିବା ଯାତାୟାତ କରୁଛନ୍ତି ବହୁ କଷ୍ଟରେ। ଦେଖିପାରୁଥିବେ କାହିଁକିନା ଯଦି ଦେଖିବେ ଅନ୍ୟପଟେ ଯେଉଁ ବୈତରଣୀ ଯେଉଁ ନଦୀ ଅଛି ଆଖୁଆପଦା ନିକଟରେ ଯେଉଁ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି, ବିପଦ ସଙ୍କେତ 17.83 ଥିବାବେଳେ ବର୍ତ୍ତମାନ ଯାହା ସକାଳ 9ଟା ସୁଦ୍ଧା ତା'ର 18.90 ଜଳ ପ୍ରବାହିତ ହେଉଛି, ଲବେରେ ପ୍ରବାହିତ ହେଉଛି, ଯାହାଫଳରେ କି ନେଇ ଯେଉଁ ତଳିଆ ଅଞ୍ଚଳ କଥା କୁହାଯାଉଛି, ଷୋଳମପୁର କଥା କୁହନ୍ତୁ, ପଞ୍ଚାୟତ କଥା କୁହନ୍ତୁ, ରହଣିଆ କଥା କୁହନ୍ତୁ, ମାଳଦା କଥା କୁହନ୍ତୁ, ଏସବୁ ପଞ୍ଚାୟତ ଏବେ ଜଳମଗ୍ନ ହୋଇଛି। ଏବଂ ଦେଖିପାରୁଥିବେ କିପରି ଭାବରେ ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି ମୋଟରସାଇକେଲ ନେବା ବି ଏକ ପ୍ରକାର କଷ୍ଟ ହୋଇପଡ଼ୁଛି, କିପରି ଭାବରେ ଗଡ଼େଇ ଗଡ଼େଇ ନେଉଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନେ ବି ଅଛନ୍ତି, ଏଇଠି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେତେବେଳେ କିଛି କିଛି ପିଲା ଏବଂ ମହିଳାମାନେ ବି ଯାତାୟାତ କରୁଛନ୍ତି ଆଣ୍ଠୁଏ ପାଣିରେ। ଦେଖିପାରୁଥିବେ ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପାଣି କେତେବେଳେ ଆସିଲା ଆପଣଙ୍କ ଅଞ୍ଚଳରେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ବର୍ତ୍ତମାନ ବହୁତ ଗମ୍ଭୀର ସ୍ଥିତି ରହିଛି ପାଣିର। ଏଇ ସମସ୍ୟାଟା ହେଉଛି ଆମର ଗୋଟେ ଦୀର୍ଘ ଦିନର ସମସ୍ୟା। ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ନେତୃସ୍ଥାନୀୟ ବ୍ୟକ୍ତିମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି। ଏଇଟା ଏକ ପ୍ରକାର ଏଇଟା କୃତ୍ରିମ ବନ୍ୟା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇ ବୈତରଣୀ ନଦୀରୁ ବାମ ପାର୍ଶ୍ୱରେ ସୃଷ୍ଟି ହୋଇଥିବା କଣ୍ଟିଘାଇ ଦ୍ୱାରା ଇଏ ବର୍ତ୍ତମାନ ଆମର ଏ ପ୍ରଳୟଙ୍କରୀ ଅବସ୍ଥା ସୃଷ୍ଟି ହୋଇଛି। ପ୍ରଶାସନକୁ ଆମେ ଯେତେ ଅନୁରୋଧ କଲେ ମଧ୍ୟ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିଛୁ, ଏଇ କଣ୍ଟିଘାଇର ସୁରକ୍ଷା ପାଇଁ ସରକାର 5-6 କୋଟି ଟଙ୍କା ବ୍ୟୟ କଲେ, କିନ୍ତୁ ଯେତିକି ଟଙ୍କା ବ୍ୟୟ ହୋଇଛି ୟାର କୌଣସି ସାଧାରଣ ଜନତା ଆମେ କୌଣସି ୟାର ସୁଫଳ ପାଉନୁ। ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ। ଏଠି ଖାଦ୍ୟ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଗମନାଗମନ ବର୍ତ୍ତମାନ ଠପ୍ ହୋଇଯାଇଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ସମସ୍ୟାର ଯେଭଳି ଭାବରେ ତୁରନ୍ତ ସମାଧାନ ହେବା ଦରକାର। ବନ୍ୟା ପରେ ବନ୍ୟା ହେଉଛି, ଏଇ ପୂର୍ବରୁ କିଛି ଦିନ ପୂର୍ବରୁ ବନ୍ୟା ହୋଇଥିଲା, ୟାଦ୍ୱାରା ଚାଷୀକୂଳ ହନ୍ତସନ୍ତ ହୋଇଛନ୍ତି, ସମ୍ପୂର୍ଣ୍ଣ ଚାଷୀକୂଳର ବିହନ ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଦ୍ୱିତୀୟ ବନ୍ୟା ଆସିଛି, ଚାଷୀକୂଳ ଘରେ ଖାଦ୍ୟ ନାହିଁ କି ପାନୀୟ ଜଳର କୌଣସି ସୁବିଧା ନାହିଁ। ପାନୀୟ ଜଳ ଏଠି ନଳକୂପମାନଙ୍କରେ ବନ୍ୟା ପାଣି ପଶି ନଳକୂପ ମଧ୍ୟ ଦୂଷିତ ହୋଇଯାଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ କେହି ବର୍ତ୍ତମାନ ସୁଦ୍ଧା ଆମ ନିକଟକୁ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି କି କୌଣସି ଆମେ ସାହାଯ୍ୟ ପ୍ରାପ୍ତ ହୋଇନାହୁଁ। ନିଶ୍ଚିତ ଭାବରେ ଦେଖିପାରୁଥିବେ କିପରି ଭାବରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି କିପରି ଭାବରେ ସାଇକେଲ ଏବଂ ଗାଡ଼ିକି ନେବା ଆଣିବା କରୁଛନ୍ତି। ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଦେଖୁଛନ୍ତି ଇଏ ପ୍ରତିଥର ଏଭଳିଆ ବନ୍ୟା ଆସୁଛି, ଯେତେବେଳେ ୟାର ପୂର୍ବଥର ବି ମଧ୍ୟ ବନ୍ୟା ଆସିଥିଲା, ରାସ୍ତା କଟକ ଥିଲା, ଏଥର ବି ବନ୍ୟା ଯେଉଁ ପାଣି ବଢ଼ିଛି, ରାସ୍ତା କଟକ ଅଛି, ତ କେମିତି ଦେଖୁଛନ୍ତି କାହିଁକି ସ୍ଥାୟୀ ମରାମତି କରାଯାଇପାରୁନି ଯେଉଁ କଣ୍ଟିଘାଇରେ? ଏଠି କଣ୍ଟିଘାଇ ଗୋଟେ ମାନେ କଣ୍ଟ୍ରାକ୍ଟର ଆଉ ପ୍ରଶାସନିକ ଅଧିକାରୀମାନଙ୍କର ନେଉଟିଆ କିଆରୀ ସଦୃଶ ପାଲଟି ଯାଇଛି, ଯାହାଟାକି ଯେଉଁଟା କୁହନ୍ତି ମାନେ ସେଟାକୁ ସେମାନେ ପ୍ରତ୍ୟେକ ବର୍ଷ କାଟିକି ଖାଇବେ। ତା ମାନେ ଏଠି ଯଦି କଣ୍ଟି ଗାଈର ସ୍ଥାୟୀ ପ୍ରତିକାର ହୁଏ, ତାହେଲେ ଏମାନଙ୍କ ରୋଜଗାରଟା ଏବଂ ଏମାନଙ୍କର ପିସି ଖାଉଥିବା ଯେଉଁ ସରକାର ଅଛନ୍ତି, ଏଠି ବା ପ୍ରଶାସନିକ ଅଧିକାରୀ ଅଛନ୍ତି, ଏମାନେ ସେ ଜିନିଷଟା ବନ୍ଦ ହୋଇଯିବ। ସ୍ଥାନୀୟ ଲୋକ ଏଥିପ୍ରତି ଯେତେ ହନ୍ତ ହନ୍ତ ହେଉଛନ୍ତି ଦୀର୍ଘ ମାନେ ବର୍ଷ ବର୍ଷ ଧରି, ଯାହାକି କହିବାକୁ ଗଲେ ଆମମାନଙ୍କର ଜନ୍ମ ନାହିଁ ଏଠି, ଯେଉଁ ଚାଷ ଉପରେ ନିର୍ଭର କରି ରହୁଥିବା ବହୁତ, ଏଠି ଆମର ମାଳଦା, ଷୋଳମପୁର, ନପଙ୍ଗ, ରହଣିଆ, କୁରିଗାଁ, ଏଇ ଯେଉଁ ଚାଷ କ୍ଷେତ୍ରରେ ଲୋକ ବିଶେଷ କରି ଚାଷ ଉପରେ ଉପଯୋଗ କରି ରୁହନ୍ତି, ସେମାନେ ବହୁତ ଦୀର୍ଘ ଦିନ ଧରିକି ଆର ଅସୁବିଧାର ଉପଭୋଗ କରୁଛନ୍ତି ଏବଂ ଆ ପ୍ରତି ସରକାର କୌଣସି ମାନେ ଯେପରିକି ଦୃଷ୍ଟି ନଦେଲା ଭଳିଆ କାର୍ଯ୍ୟ କରୁଛନ୍ତି। ବିଗତ କିଛି ଦିନ ତଳେ ଗୋଟେ ବନ୍ୟା ଯାଇଥିଲା, ଆପଣମାନେ ଜାଣିଥିବେ, ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଖବର ପାଇଥିଲୁ ବା ତାକୁ ଆମେ ଆପଣ ଖୁବ୍ ଭଲ ଭାବରେ ପ୍ରସାରଣ କରିଥିଲେ, କିନ୍ତୁ ହେଲେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି। ଏଠି ଚାଷୀ ଯେତେ ହନ୍ତସନ୍ତ ହେଉଛନ୍ତି, ବର୍ତ୍ତମାନ ଚାଷ ଜମିରେ ବିହନ ଯେଉଁ ଥିଲା, ଯେଉଁ ବଳକା ବିହନ ଥିଲା, ସେ ବିହନ ବି ବର୍ତ୍ତମାନ ନଷ୍ଟ ହୋଇଗଲା, ଆଉ ଚାଷ କରିବା ପାଇଁ ଚାଷୀକୂଳ ହନ୍ତ ହନ୍ତ। ଏଥିପ୍ରତି କୃଷି ବିଭାଗ ବି କୌଣସି ଦୃଷ୍ଟି ଦେଉନାହାନ୍ତି। ଯଦି ଆପଣ ଚ୍ୟାନେଲ ମାଧ୍ୟମରେ ଯଦି କିଛି ଏହା ପ୍ରତି ଦୃଷ୍ଟି ଦିଅନ୍ତେ ପ୍ରଶାସନିକ ଅଧିକାରୀ, ତାହେଲେ ଏଠି ଏଠିକାର ଚାଷୀମାନେ ଉପକୃତ ହେବେ, ଏହାକୁ ଆମ ସରକାରକୁ ଅନୁରୋଧ କରୁଛୁ। ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଦେଖିପାରୁଥିବେ କିପରି ଭାବରେ ଏ ଅଞ୍ଚଳର ଯେଉଁ ଚାଷୀମାନଙ୍କ ବା ଲୋକମାନଙ୍କର ଯେଉଁ ସମସ୍ୟା ରହିଥିଲା ସେମାନେ କହୁଛନ୍ତି, ଏବଂ ଯାହା ୟା ପୂର୍ବରୁ ମଧ୍ୟ ପୂର୍ବ ବନ୍ୟାରେ ମଧ୍ୟ ଚାଷ ପ୍ରତି ବିଶେଷ ଭାବରେ ଯେଉଁ ଚାଷୀ ଯେଉଁମାନେ ରହିଥିଲେ ବା ତଳା ରହିଥିଲେ, ପାଣି କମିନଥିବା ବେଳେ ପୁଣି ଏକ ବନ୍ୟା ଯେଉଁ ଆସିଛି, ପୁଣି ବା ବୈତରଣୀର ଯେଉଁ ବିପଦ ସଙ୍କେତ ଉପରେ ଯେଉଁ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଗାଁ ଜନବସତିକୁ ପଶିଛି ଏବଂ ଚାଷ ଜମି ଜଳମଗ୍ନ କରିଛି, ନିହାତି ଭାବରେ କେଉଁଠି ନା କେଉଁଠି ଦୁଃଖର ବିଡ଼ମ୍ବନା ରହିଛି।